ଜରାଜୀର୍ଣ୍ଣ ଅବସ୍ଥାରେ ଭଣ୍ଡାରୀ ପୋଖରୀର କ୍ରାନ୍ତି ମୈଦାନ। କ୍ରାନ୍ତିକାରୀଙ୍କୁ ଭଦ୍ରକ ଜିଲ୍ଲା ପ୍ରଶାସନର ଅସମ୍ମାନ। ଜିଲ୍ଲା ପ୍ରଶାସନକୁ କହିବା ସତ୍ତ୍ୱେ ମିଳୁନି କୌଣସି ପ୍ରତିକ୍ରିୟା। ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ଜଗନ୍ନାଥ ସଡ଼କର 16 ନମ୍ବର ଜାତୀୟ ରାଜପଥର କହରା ପୋଖରୀ ନିକଟରେ ଥିବା ଏହି କ୍ରାନ୍ତି ମୈଦାନ ପଛରେ ରହିଛି ଅନେକ କାହାଣୀ। 1942 ମସିହା ଅଗଷ୍ଟ 8 ତାରିଖରେ ଜାତୀୟ କଂଗ୍ରେସ ଅଧିବେଶନରେ ଭାରତ ଛାଡ଼ ପ୍ରସ୍ତୁତ ହେବା ପରେ ମହାତ୍ମା ଗାନ୍ଧୀ ଓ ଡକ୍ଟର ହରେକୃଷ୍ଣ ମହତାବଙ୍କ ସମେତ କାର୍ଯ୍ୟକାରୀ କମିଟିର ସମସ୍ତ ସଦସ୍ୟ ଏବଂ ସର୍ବଭାରତୀୟ ତୁଙ୍ଗ ନେତାମାନେ ଗିରଫ ହୋଇଗଲେ। ୪୨ ମସିହା ଅଗଷ୍ଟ 17ରେ ଭଣ୍ଡାରୀ ପୋଖରୀ କହରା ପୋଖରୀ ପଡ଼ିଆରେ ଏକତ୍ରିତ ହୋଇ ହଜାର ହଜାର ନରନାରୀ ଏକ ମଶାଲ ଶୋଭାଯାତ୍ରା ଯାଇ ଭଣ୍ଡାରୀ ପୋଖରୀ ଫାଣ୍ଡି ଘେରାଉ କରି ସଂଗ୍ରାମୀମାନେ ଫାଣ୍ଡିକୁ ପୋଡ଼ି ଭସ୍ମୀଭୂତ କରିଥିଲେ। ପ୍ରତ୍ୟେକ ବର୍ଷ ଅଗଷ୍ଟ 17 ତାରିଖ ଆସିଲେ ଏଠି ବ୍ଲକ ପ୍ରଶାସନ କହିବା କିମ୍ବା ଜିଲ୍ଲା ପ୍ରଶାସନ ଆଉ ବିଭିନ୍ନ ଦଳର ନେତାମନ୍ତ୍ରୀଙ୍କର ଏ କ୍ରାନ୍ତି ମୈଦାନ କଥା ତାଙ୍କର ମନେ ପଡ଼େ। ଯେ ତିନି ଥର ବିଧାୟକ ପ୍ରଫୁଲ୍ଲ ସାମଲ ଯିଏକି ଭଣ୍ଡାରୀପୁକୁର ନିର୍ବାଚନରେ ନିର୍ବାଚିତ ହେଲା ପରେ ଏଥିପ୍ରତି ଦୃଷ୍ଟି ନଦେବା ଏଇଟା ବଡ଼ ଦୁଃଖଦାୟକର କଥା। ତଥାପି ନବୀନ ପଟ୍ଟନାୟକ ମଧ୍ୟ ସେ ବି ଏଇ ବାଟେ ଯାଉଛନ୍ତି ରୋଡ଼ କଡ଼ରେ କ୍ରାନ୍ତି ମୈଦାନ କୋରାପୁଟଠାରେ ଯେଉଁଟା ତିଆରି ହୋଇଛି ତାଙ୍କର ଦୃଷ୍ଟିଗୋଚର ହୋଇଥିବ। ଏଠି ଗୋଟେ ପୋଷ୍ଟର ଲଗାହେଇଛି ଯେ ଏଇଟା ଏମିତି କାହିଁକି ଅବସ୍ଥାରେ ରହିଛି ସେ ବୁଝିବା ଦରକାର। କ୍ରାନ୍ତି ମୈଦାନ ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ସେତେବେଳେର ଜଗନ୍ନାଥ ସଡ଼କ ଆଜି 16 ନମ୍ବର ଜାତୀୟ ରାଜପଥ ପାଲଟିଛି ସତ, କିନ୍ତୁ ରାଜପଥ କଡ଼ରେ ଥିବା ଏହି କ୍ରାନ୍ତି ମୈଦାନ ପ୍ରତି କାହାର ନଜର ନାହିଁ। କେବଳ ପ୍ରତିବର୍ଷ ଅଗଷ୍ଟ 17 ତାରିଖ ଆସିଲେ ଏଠାରେ କିଛି ନେତା ଓ ସ୍ଥାନୀୟ ବିଧାୟକଙ୍କ ସହ ଜିଲ୍ଲା ପ୍ରଶାସନ ଏହି ଦିବସ ପାଳନ କରିଥାନ୍ତି, କିନ୍ତୁ ତାପରେ ଏହି କ୍ରାନ୍ତି ମୈଦାନ କଥା ସତେ ଯେମିତି ଭୁଲି ଯାଆନ୍ତି। ତେଣୁ ଏହାର ପୁନରୁଦ୍ଧାର ତଥା ଉନ୍ନତିକରଣ କରାଯାଉ ବୋଲି ସ୍ଥାନୀୟ ଯୁବକ ଓ ସ୍ୱାଧୀନତା ସଂଗ୍ରାମୀ ବ୍ରଜକିଶୋର ରାଉତ ଦାବି କରିଛନ୍ତି। ଯଦି ସରକାର ସେ ବିଷୟରେ ଯତ୍ନ ନିଅନ୍ତେ ଭବିଷ୍ୟତ ପିଢ଼ି ଯୁବ ପିଢ଼ି ଏବଂ ଗାନ୍ଧୀ ଚିନ୍ତାଧାରା ଗାନ୍ଧୀ ଆଦର୍ଶ ଗାନ୍ଧୀ ଭାବନା ଏବଂ ନିଶ୍ଚିତ ଭାବରେ ଅନୁକରଣ କରନ୍ତେ ଏବଂ ଭବିଷ୍ୟତ ମଧ୍ୟ ସେଇ ଯୁବ ପିଢ଼ି ମଧ୍ୟ ସମାଜକୁ ଯୁଗେ ଯୁଗେ ପରିବର୍ତ୍ତନ କରିଥାନ୍ତି ଏବଂ କହରା ପୋଖରୀ ଠାରେ ଏବଂ ଉନ୍ନତିକରଣ କିଛି ହେଲେ ଏବଂ ସେ ସ୍ମରଣୀୟ ହୋଇକି ରହିବ ଏବଂ ଭଣ୍ଡାରୀ ପୋଖରୀ ଯେଉଁ ଥାନା ପୁଡ଼ି ହେଲା ସେଥିରେ ବୈଷ୍ଣବ ଚରଣ ଯେଉଁ ନେତୃତ୍ୱ ହୋଇଥିଲା ବୈଷ୍ଣବ ଚରଣ ନାୟକଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେବା ଆବଶ୍ୟକ। ଯେହେତୁ ସ୍ୱାଧୀନତା ସଂଗ୍ରାମୀମାନେ ସେଇଠି ଏକାଠି ବସିକି ଯୋଜନା ପ୍ରସ୍ତୁତ କରିଥିଲେ, ସେଠି ବୈଠକ ହୋଇଥିଲା, ସଭା ହୋଇଥିଲା ବ୍ରିଟିଶ ଶାସନକୁ ଅସହଯୋଗ କରିବା ପାଇଁ, ସେ ଜାଗାର ମହାତ୍ମ୍ୟ ରହିଛି। ତାପରେ ଅବହେଳିତ ଅବସ୍ଥାରେ ସେ ଜାଗା ପଡ଼ିକି ରହିଛି, ଯଦି ପ୍ରଶାସନ ଦୃଷ୍ଟି ଦିଅନ୍ତା ତାହେଲେ ନିଶ୍ଚିତ ଭାବରେ ସେ ଜାଗାର ବିକାଶ ହୋଇପାରନ୍ତା। ସେଠି ସରକାରୀ ଜାଗା ଅଛି ତ ଜାଗାର ଅଭାବ ନାହିଁ, କିନ୍ତୁ ତାକୁ ଯଦି ପ୍ରଶାସନ ଟିକେ ଦୃଷ୍ଟି ଦିଅନ୍ତେ ତାହେଲେ ସେ ଜାଗା ବିକାଶ ହୋଇପାରନ୍ତା। ସେପଟେ ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ମିଳିପାରିନଥିଲା ବେଳେ ଦେଖିବାକୁ ବାକି ରହିଲା ଭଦ୍ରକ ଜିଲ୍ଲା ପ୍ରଶାସନ ଏହା ପ୍ରତି କେବେ ନଜର ଦେଉଛି। ଭଦ୍ରକ ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।